ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ OSSC ତରଫରୁ ଦେଖନ୍ତୁ, 16 ନଭେମ୍ବର 2024ରେ ଗୋଟେ ନୋଟିଫିକେସନ୍ ଆଇଛି। ମାନେ ଗ୍ରୁପ୍ ଓ, ଗ୍ରୁପ୍ ବି ଆଉ ସିର ଗୋଟେ କମ୍ବାଇଣ୍ଡ ଏକ୍ଜାମ୍ ଗୋଟେ ହେବ ବୋଲି ଏସ୍ I poster ସେଇଟା ନୋଟିଫିକେସନ୍ ଆଇଛି। ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଇ ଭ୍ୟୁ PDF ଉପରେ କ୍ଲିକ୍ କଲା ପରେ PDFଟି ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ ଦେଖନ୍ତୁ, PDF open ହେଲା ପରେ ଏଠି ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ତାହା ଦେଖନ୍ତୁ, 16 ନଭେମ୍ବର 2024ରେ OSSC ତରଫରୁ ଆସିଛି ଅଫିସିଆଲ ପୋଷ୍ଟ। ଦେଖନ୍ତୁ, ଏଇ ଯେଉଁ ପରୀକ୍ଷାଟି ହେବ ଆମର, ଅନଲାଇନ୍ ରେଜିଷ୍ଟ୍ରେସନ୍ 25 ନଭେମ୍ବର 2024ରୁ 24/12/2024 ପର୍ଯ୍ୟନ୍ତ ଚାଲିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ ବି ଆପ୍ଲାଏ ହେବ 25 ନଭେମ୍ବର 2024ରୁ 27 ଡିସେମ୍ବର 2024। ଅନଲାଇନ୍ ଆପ୍ଲିକେସନ୍ ଏଡ଼ିଟିଂ ହେବ ସେଇ 25 ନଭେମ୍ବର 2024ରୁ 30 ଡିସେମ୍ବର 2024 ପର୍ଯ୍ୟନ୍ତ। ମୋଡ଼ ଅଫ୍ ଆପ୍ଲାଏ କେଉଁଠି? ଆମର ଅଫିସିଆଲ୍ ୱେବସାଇଟ୍ ossc.gov.inରେ ଅନଲାଇନ୍ ଆପ୍ଲିକେସନ୍ କେବଳ କେବଳ ଅନଲାଇନ୍ରେ ହେବ। No physical hard copy, offline admission ହେବ ନାହିଁ। ତାପରେ ଦେଖନ୍ତୁ, ଆମର ପୋଷ୍ଟ କ'ଣ ଅଛି। ନାଇଁ, ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଇନ୍ ଟ୍ରାଫିକ୍, ଟ୍ରାଫିକ୍ରେ ଏସ୍ I post ବାହାରିଛି ଏବଂ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଏବଂ ଏକ୍ସାଇଜ୍ରେ ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଛି। ଦେଖନ୍ତୁ, ତା ଆମର ଯେଉଁ ଟ୍ରାଫିକ୍ ଏସ୍ I, ସେଇଟା ଗ୍ରୁପ୍ ବି ଅଣ୍ଡରରେ ଯାଉଛି ଏବଂ ଏକ୍ସାଇଜ୍ର ଏସ୍ I group C ଅଣ୍ଡରରେ ଯାଉଛି। ଦେଖନ୍ତୁ, ସେଥିରେ ଭେକେନ୍ସି କେତେ ଅଛି ନା, ଏସ୍ I of ଟ୍ରାଫିକ୍ରେ ଆମର ଟୋଟାଲ୍ 21ଟା ଭେକେନ୍ସି ଅଛି, ସେଥିରେ ଓମେନ୍ ମାନଙ୍କର ଚାରୋଟି। ସେଇଭଳିଆ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ରେ ଟୋଟାଲ୍ 10ଟା ଭେକେନ୍ସି ଅଛି, ଟୋଟାଲ୍ ଓମେନ୍ ମାନଙ୍କର ତିନିଟି। ତାହେଲେ ଆମର ଟୋଟାଲ୍ କେତେଟା ଭେକେନ୍ସି ବାହାରିଛି ନା, 21, 10 କେତେ? 31ଟା ଟୋଟାଲ୍ ଭେକେନ୍ସି ଆମର ବାହାରିଛି ଏସ୍ I ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଫର୍ମ ଆପ୍ଲାଏ କରିବା ପାଇଁ, ଦେଖନ୍ତୁ, ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଥିବା ଦରକାର। ଆଉ ଦେଖନ୍ତୁ, ତାପରେ ଆମେ ଜାଣିବା ଏଥିରେ ଯୋଗ୍ୟତା କ'ଣ ସବୁ। ତଳକୁ ଆସନ୍ତୁ। ଦେଖନ୍ତୁ, ଆମର ଯେଉଁ sub inspector of traffic post ବାହାରିଛି, ତାର ଦେଖନ୍ତୁ, ଆମର ଆମର ତ ଟୋଟାଲ୍ କେତେଟା? ଆମର 21ଟା ଭେକେନ୍ସି ଥିଲା। ଦେଖନ୍ତୁ, ଟୋଟାଲ୍ 21ଟା ଭେକେନ୍ସି ସ୍ପୋର୍ଟସ୍ ପର୍ସନ୍, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏଥିରେ ଭେକେନ୍ସି ନାହିଁ। ଟୋଟାଲ୍ ଯେଉଁ 21ଟା ପୋଷ୍ଟ, ସେଥିରେ ଜେନେରାଲ୍ ପିଲାଙ୍କ ମାନଙ୍କ ପାଇଁ, ଯେଉଁ you ଆର୍ ପିଲାଙ୍କ ପାଇଁ 11ଟା, ଓମେନ୍ ଗୋଟେ ତା ଭିତରେ, ତାମାନେ ମେଲ୍ ଏଥିରେ 10ଟା। ସେଇଭଳିଆ SEBCରେ କେବଳ ଓମେନ୍ ପୋଷ୍ଟ ମାନେ ଗୋଟେ ମାତ୍ର ଅଛି, ଏଥିରେ ମେଲ୍ ମାନଙ୍କ ପାଇଁ ନାହିଁ। ଏସ୍ସିରେ ଚାରିଟା ପୋଷ୍ଟ ଟୋଟାଲ୍, ଓମେନ୍ ମାନଙ୍କର 2ଟା ତା ଭିତରୁ। ସେଇଭଳିଆ ଏସ୍ଟିରେ ଟୋଟାଲ୍ ପାଞ୍ଚଟା ପୋଷ୍ଟ, ତା କେବଳ ମେଲ୍ ମାନଙ୍କ ପାଇଁ, ଏଠି ଓମେନ୍ ମାନଙ୍କ ପାଇଁ ପୋଷ୍ଟ ନାହିଁ। ତାପରେ ଦେଖନ୍ତୁ, ସେଇଭଳିଆ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଏକ୍ସାଇଜ୍ରେ ଆମର ଯେଉଁ ଏସ୍ I post, ତାର ଦେଖନ୍ତୁ, ଆମର you ଆର୍ ମାନଙ୍କର ଛଅଟା। ଦେଖନ୍ତୁ, you ଆର୍ ମାନଙ୍କର ଛଅଟା ପୋଷ୍ଟ, ସେଥିରେ ଓମେନ୍ 2ଟା। SEBCରେ ଟୋଟାଲ ଗୋଟେ ପୋଷ୍ଟ, ଓମେନ୍ ନାହିଁ। ଆଉ ଏସ୍ସିର ଟୋଟାଲ୍ ନାହିଁ, ନିଲ୍। ଏସ୍ଟିର ତିନିଟା ପୋଷ୍ଟ, ଓମେନ୍ ଗୋଟେ। ଟୋଟାଲ୍ ତାଙ୍କର 10ଟା ପୋଷ୍ଟ। ସେଇଭଳିଆ ତାଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ନାହିଁ, PWD ମାନଙ୍କ ପାଇଁ ନାହିଁ, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ନାହିଁ। ଏଠି ଦେଖନ୍ତୁ, ନୋଟ୍ରେ ଲେଖା ହେଇଛି ତଳେ, PWD candidate are not eligible to apply for the post। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆମର ଦେଖନ୍ତୁ, ପ୍ରଥମେ ଆପଣ ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣ ଭାରତର ନାଗରିକ ହେଇଥିବେ ଏବଂ ଗୁଡ୍ କ୍ୟାରେକ୍ଟର, ଆପଣଙ୍କର ସବୁ ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ସବୁ ଠିକ୍ ଥିବ। ଠିକ୍ ଅଛି। ଯଦି ଆପଣ ବାହା ହେଇଛନ୍ତି, ଗୋଟେ ସ୍ତ୍ରୀ ଥିବ, ଯାହାର 2ଟା ସ୍ତ୍ରୀ ସେଇଟା ହେବ ତାଙ୍କର ହେବନି। ଠିକ୍ ଅଛି। ଆଉ ଦେଖନ୍ତୁ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବେ ଫ୍ରିକ୍ୱେଣ୍ଟଲି। ଓଡ଼ିଆ ସବଜେକ୍ଟରେ ଆପଣଙ୍କ ଯେଉଁ ହାଇସ୍କୁଲ ସବଜେକ୍ଟରେ ଓଡ଼ିଆ ଥିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆମର ଦେଖନ୍ତୁ, ଏସ୍ I ଏବଂ ସବ୍ ଇନ୍ସପେକ୍ଟର ପାଇଁ 2ଟାଙ୍କର +3 ପାସ୍ ଦରକାର। ଆପଣ ଚାହିଁଲେ ଏଇଟାକୁ ପଢ଼ିପାରିବେ ଇନଫର୍ମେସନ୍, କିନ୍ତୁ +3 ପାସ୍ ଯେଉଁମାନେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ବୟସ। ଆମର ବୟସ ମିନିମମ୍ 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ। ଆଉ S C, S T, S E B C ପିଲାମାନଙ୍କ ପାଇଁ 5 ଆଉ ଓମେନ୍ ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତାମାନେ 38ରେ 5 ପ୍ଲସ୍ କରିଦିଅନ୍ତୁ, 43 ବର୍ଷ। ଠିକ୍ ଅଛି। 21ରୁ 43। 21ରୁ ଯେଉଁ 38 ବର୍ଷ ମାନେ ସମସ୍ତ ମାନେ ସାଧାରଣ ପିଲାମାନଙ୍କ ପାଇଁ, ସେଇଟା କେବେ କାଉଣ୍ଟ ହେବ ନା 2 ଜାନୁଆରୀ 1986ରୁ 1 ଜାନୁଆରୀ 2003, ତା ଭିତରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ତ ପୋଷ୍ଟ ନାହିଁ। ତାପରେ ଦେଖନ୍ତୁ, ପ୍ରଥମେ ଆମର ରିଟିନ୍ ଏକ୍ଜାମ୍ ହେବ, ସେଇଟା କମ୍ପ୍ୟୁଟରରେ ହେବ। ଟିକେ ନର୍ମାଲାଇଜେସନ୍ ବି ଅଛି। ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ଆମର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ସେଇଟା MCQ type ହେବ। ଠିକ୍ ଅଛି। ସେଇଟା ଦେଖନ୍ତୁ, ଆମର ଷ୍ଟେଜ୍ 2ଟା। ଷ୍ଟେଜ୍ 1ରେ ଆମର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ଦେଖନ୍ତୁ, ସେଇଟା ଟୋଟାଲ୍ 150ଟା କ୍ୱେଶ୍ଚନ୍ ରହିବ, 150 ମାର୍କ, ସମୟ ଆପଣଙ୍କୁ 180 ମିନିଟ୍, MCQ type question. ତାହେଲେ ଦେଖନ୍ତୁ, ଆମର 0.25 ମାର୍କରେ ମାଇନସ୍ ମାର୍କିଂ ଅଛି। ଯଦି 4ଟା ଭୁଲ ହେଲେ ଯଦି ମାନେ ଗୋଟେ କ୍ୱେଶ୍ଚନ୍ କଟୁଥିବ, ତାହେଲେ ଯଦି 4ଟା ଭୁଲ ପାଇଁ ମାନେ ଗୋଟେ ମାନେ ଗୋଟେ ପ୍ରଶ୍ନ ଗୋଟେ ମାର୍କର କଟୁଥିବ, ତାହେଲେ 0.25। ଯଦି 3ଟା ଭୁଲ ହେଲେ ଗୋଟେ ମାର୍କ କଟୁଥିବ, ତାହେଲେ 0.33। ଠିକ୍ ଅଛି। ତାପରେ ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଦେଖନ୍ତୁ, ଷ୍ଟେଜ୍ 3ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଦେଖନ୍ତୁ, ଅଲଗା ସବୁ ଇନଫର୍ମେସନ୍ ଅଛି, ଆପଣ ଚାହିଁଲେ ପଢ଼ିପାରିବେ। ଏସବୁ ଆମର ସିଲାବସ୍ରେ ପଡ଼ି ଜେନେରାଲ୍ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ସବୁ କ୍ୱେଶ୍ଚନ୍ ଆସିବ। ଆମର ଜେନେରାଲ୍ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍, GS ଆମର ଜେନେରାଲ୍ ଷ୍ଟଡ଼ିଜ୍। ଆଉ ଦେଖନ୍ତୁ, history, general science, current event, history, geography, Indian polity, basic computer, mental ability, numerical ability test, ସବୁ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ହିଁ ଆସିବ। ଠିକ୍ ଅଛି। ସବୁ ମିଳେଇମିଶେଇ ଆମର 150ଟା କ୍ୱେଶ୍ଚନ୍ ଆସିବ। ସେଇଟା ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆମର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଏଠି ଦେଖନ୍ତୁ, ଆମର ହାଇଟ୍, ୱେଟ୍, ଚେଷ୍ଟ ସେଠି ମପାଯାଏ। ଏଠି ଦେଖନ୍ତୁ, ଜେନେରାଲ୍ ଏବଂ SEBC mail ପିଲାମାନଙ୍କ ପାଇଁ ହାଇଟ୍ ହେଉଛି 168 ସେଣ୍ଟିମିଟର, ୱେଟ୍ 55 କେଜି, ଛାତି 79, ଫୁଲିବାକୁ ପଡ଼ିବ 84 ସେଣ୍ଟିମିଟର। ଓମେନ୍ ମାନଙ୍କର ଛାତି ନାହିଁ। ଓମେନ୍ ମାନଙ୍କ କେବଳ ହାଇଟ୍ ଆଉ ୱେଟ୍। ଦେଖନ୍ତୁ, ଜେନେରାଲ୍, SEBC women ମାନଙ୍କ ପାଇଁ 155 ସେଣ୍ଟିମିଟର ହାଇଟ୍, ୱେଟ୍ 47.5 କେଜି। ସେଇଭଳିଆ ST mail ପିଲାଙ୍କ ମାନଙ୍କ ପାଇଁ, SC ଏବଂ ST, 163 height, wait 50 KG, ଛାତି 76 ସେଣ୍ଟିମିଟର, ଫୁଲିବାକୁ ପଡ଼ିବ 81। ସେଇଭଳିଆ SC, ST women ପିଲାଙ୍କ ମାନଙ୍କ ପାଇଁ 150 ସେଣ୍ଟିମିଟର ଉଚ୍ଚତା ଏବଂ 45 କେଜିର ୱେଟ୍ ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଫିଜିକାଲ୍, ଯେଉଁ ଫିଜିକାଲ୍ ଟେଷ୍ଟ ହେବ। ଦେଖନ୍ତୁ, ଆମର ଯେଉଁ ଏକ୍ସାଇଜ୍ ଯେଉଁ କନେଷ୍ଟବଳ, ସରି, ଏକ୍ସାଇଜ୍ର ଯେଉଁ ସବ୍ ଇନ୍ସପେକ୍ଟର, ସେଥିରେ ଆମର ମେଲ୍ ମାନଙ୍କର 1600 ମିଟର ରନିଂ 8 ମିନିଟ୍ରେ, long jump 3.66 meter। ସେଇଭଳିଆ ଓମେନ୍ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରରେ ରନିଂ 1.6 kilometer 10 minute 20 second, long jump 2.77 meter। ସେଇଭଳିଆ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ରେ ମେଲ୍ ପିଲାମାନଙ୍କ ପାଇଁ 1600 ମିଟର 8 ମିନିଟ୍ ଆଉ ଓମେନ୍ ପିଲାମାନଙ୍କ ପାଇଁ 1600 ମିଟର 10 ମିନିଟ୍ 20 ସେକେଣ୍ଡ। ଏଠି ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କର ଲଙ୍ଗ୍ ଜମ୍ପ ନାହିଁ, କିନ୍ତୁ ସେଠି ଅଛି। ଟ୍ରାଫିକ୍ରେ ଆମର ଲଙ୍ଗ୍ ଜମ୍ପ ନାହିଁ। ଦେଖନ୍ତୁ, ଏ ଥିଲା ଆମର ଫିଜିକାଲ୍। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆମର କେଉଁଠି ପରୀକ୍ଷା ହେବ ନା, the date and time, venue, main written examination and certificate verification ଆମର ଓ ଡବଲ୍ ଏସ୍ ୱେବସାଇଟ୍ରେ ଆଡ଼ମିସନ୍ ଲେଟର୍ରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ବାହାରିବ, ସେଇଠି ମେନସନ୍ ହେଇଥିବ। ତାପରେ ଆମର ତ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଆପଣ ଜାଣିଛନ୍ତି। ତାପରେ ଦେଖନ୍ତୁ, ତାପରେ ଏଇସବୁ ମାନେ ସାର୍ଟିଫିକେଟ୍ ବିଷୟରେ ସବୁ ଲେଖା ହେଇଛି। ଏସବୁ ଇନଫର୍ମେସନ୍ ଦରକାର ନାହିଁ। ଆପଣ ଚାହିଁଲେ PDF download କରିକି ପଢ଼ିପାରିବେ। ଫର୍ମ ଆପ୍ଲାଏ କଲାବେଳେ ମୁଁ ଆପଣଙ୍କ ପାଇଁ ଗୋଟେ ଅଲଗା ଭିଡ଼ିଓ ନେଇ ଆସିବି। ଫର୍ମ କିପରି ଆପ୍ଲାଏ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଅପଲୋଡ଼ ହେବ, ଫଟୋ, ସିଗ୍ନେଚର୍, କ'ଣ କ'ଣ ଅପଲୋଡ଼ ହେବ, ମୁଁ ସବୁ ଦେଖେଇଦେବି। ଏଇଠି ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଏଇସବୁ ଡକୁମେଣ୍ଟ ଦରକାର। ସବୁ ଡକୁମେଣ୍ଟ ସବୁ ମେନସନ୍ ହେଇଛି, କେଉଁ କେଉଁ ଡକୁମେଣ୍ଟ ଦରକାର। ଯେତେବେଳେ ଫାଇନାଲ୍ ସିଲେକ୍ସନ୍ ହେବେ, ଦେଖନ୍ତୁ, ଆପଣ ଆଡ଼ମିସନ୍ ଲେଟର୍, ବାୟୋଡାଟା, ଆପଣ +2 ସାର୍ଟିଫିକେଟ୍, ବ୍ୟାଚଲର୍ ଡିଗ୍ରୀ ସାର୍ଟିଫିକେଟ୍, ସବୁ ହାଇସ୍କୁଲ ସାର୍ଟିଫିକେଟ୍, ସବୁ କିଛି ଦରକାର। ଆପଣ କାଷ୍ଟ ସାର୍ଟିଫିକେଟ୍ ସବୁ ଦରକାର। ଆପଣ ଚାହିଁଲେ PDF download କରି ପଢ଼ିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି ଜବ୍ ରିଲେଟେଡ଼୍। ଧନ୍ୟବାଦ।